ଚାଲିଛି, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ପୁଅ ହବା ଖୁସିରେ ମୁଁ ଏତେ ବିଫଳ ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଗି ପାରିନଥିଲି। ବିଶ୍ୱାସ କରିପାରୁଛ ମୋ ସ୍ୱପ୍ନର ଡକ୍ଟରଙ୍କୁ ମୋ ବିଷୟ ଇଞ୍ଜେକ୍ସନ ଦେଇପାରିବି? ଏବେ କଣ ଭାଇ, ମାମୁଁ କହିଲେ ତମେ ଯଦି ଏ ଘରେ ରୁହ ସେ ସାଙ୍ଗରେ ଗୀତା ଆହୁରି ତମ ନାଁରେ ଥାନାରେ କେସ୍ ଦେବେ। ଆଉ ଗୀତା କହିଲା ତମେ ଏକୁ ନଗଲେ ସେଇ ଘର ଛାଡି ଚାଲିଯିବ। ମାରୁନ ମାରୁନ, ତୋ ସ୍ତ୍ରୀ ମୋତେ ମାରିଲା ତୁ ମାରୁନ, ମୁଁ ବଳେ ବଳେ ଚାଲିଯିବି। କି କଥା କହୁଛ ଭାଇ, ମୁଁ ତମକୁ ମାରିବି, ମୋ ବଡ ଭାଇକି ମାରିବି, ଅଳ୍ପ ତୁ ମାରିବ ଭାଇକି ମାରିବି, ମୁଁ ତ ପୁଅକୁ ମାରି ଯାଇଛି। ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ। ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି, ମାରୁନ ମୋତେ। ନାଇଁ ଭାଇ, ମୁଁ ମାରି ପାରିବିନି। ଗୀତା ଚାଲି ଯାଉ, ବସି ଦରକାର ନାହିଁ, ମାମୁଁ ଚାଲି ଯାଉ, ମାମୁଁ ଦରକାର ନାହିଁ। ତାପରେ ବି ମୁଁ ତମକୁ ମାରି ପାରିବିନି ଭାଇ, ଯଦି ପାରୁଛ ତମେ ଏଠୁ ଚାଲ। ଏଇ ପିଠିରେ ମୁଁ କେତେ ଲାଭ ହେଇଛି, ଏଇ ପିଠିରେ ଠିଆ ଠିକ କରି ମୁଁ ଗୋଡ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ କ୍ଷମା ପଡିଆ। ମୁଁ ତମକୁ ମାରି ପାରିବିନି ଭାଇ, ମୋତେ କାହିଁକି ତମେ ଏମିତି ଅବିଶ୍ୱାସ ସଜାଉଛ? ମୁଁ ତମକୁ କେହି ମାରିପାରିବିନି, କେବେ